ଟୋଟାଲି ଆଟମୋସ୍ଫିୟରକୁ ମୋର ଭୟ। ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ମୁଁ ବଳିଆ। ବର୍ତ୍ତମାନ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ଏଇଟା ବୋଧେ ଦ୍ୱିତୀୟ ସୋପାନ ପାଇଲା। ଗତ ବର୍ଷ ମୋତେ ଏଠି ପୁରସ୍କୃତ କରିଥିଲେ ଶ୍ରେଷ୍ଠ ନିର୍ଦ୍ଦେଶକ ହିସାବରେ, ଏ ବର୍ଷ ବି ଡାକିଥିଲେ। ଏ ଶିବାନୀର ନାଟକ, ଆସନ୍ତା ବର୍ଷର ନାଟକ ପାଇଁ ପାହାଡ଼ ସେପାଖେ ମୋ ପ୍ରିୟା ଗାଁ, ସେଥିରେ ମୁଁ ବ୍ୟସ୍ତ ଥିଲି। ଯାହା ହଉ, ବ୍ୟସ୍ତ ଭିତରେ ବର୍ଷା ହେଲା, ଆସି କୌଣସି ପାଖର ପିଲାମାନଙ୍କ ପାଖରେ ପହଞ୍ଚିଗଲି, ମୋର ସେଇଟା ଗୋଟେ ଆତ୍ମତୃପ୍ତି। ଏଥିରେ ମୁଁ ବ୍ୟସ୍ତ ଥିଲି, ଯାହା ହଉ, ବ୍ୟସ୍ତ ଭିତରେ ବର୍ଷା ହେଲା, ଆସି କୌଣସି ପାଖର ପିଲାମାନଙ୍କ ପାଖରେ ପହଞ୍ଚିଗଲି, ମୋର ସେଇଟା ଗୋଟେ ଆତ୍ମତୃପ୍ତି। ସାର୍, ଏବେ ଆପଣ ମାନେ ଏଇ ରାଇଟର ଡାଇରେକ୍ଟରଙ୍କୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ବିଗତ ଦିନରେ ଜଣେ କଳାକାର କହିଲେ ଯେ ନାଟକ ସବୁ ଏକ ଏଠୁ ନେଇ ସେଠି, ସେଠୁ ନେଇ ଏଠି କରିଦେଉଛନ୍ତି। ଆକୁ ନେଇକରି ଗୋଟେ ମାନେ ଲେଖକ, ମାନେ ଡାଇରେକ୍ଟର, ଏମାନଙ୍କ ମନରେ କ'ଣ ରହିଛି ପ୍ରଶ୍ନ ଯେ ସତରେ କ'ଣ ଏମିତି ହେଉଛି? ନାଇଁ, ସେ ଘଟଣା ହେଉଛି, ମୋର ବ୍ୟକ୍ତିଗତ ମତ ହେଉଛି, ସେତେବେଳେ କିଶୋର ମହାପାତ୍ର, ଅନନ୍ତ ଓଝା, ପଳାଶ ମଲ୍ଲିକ, ଖୁସିକାନ୍ତ ଷଡ଼ଙ୍ଗୀ, ଏମାନେ ବି ସବୁ ଦୀର୍ଘଜୀବୀ ମହାପୁରୁଷ ନାଟ୍ୟ ଜଗତର। ସେମାନେ ବି ଅତି ବେଶୀରେ ଯେଉଁଟାକ ଅନ୍ୟମାନେ ଲିଭି ଲିଭି ଗଲେ, ଶେଷ ସାର୍କୁ ଅନନ୍ତ ସାର୍ ଅତି ବେଶୀରେ 5ଟା କଲାବେଳକୁ ତାଙ୍କୁ ନାକେଦମ ହେଇଯାଉଥିଲା। ସେମାନେ ବସନ୍ତି, ଭାବନ୍ତି ଦୀର୍ଘ ଦିନ ଧରି। ଏବେ କେମିତି 20ଟା ହେଉଛି, 18ଟା ହେଉଛି, 15ଟା ହେଉଛି, ସେ ବିଷୟରେ ମୁଁ କହିପାରିବିନି। କହିପାରିବିନି ଏଇଥିପାଇଁ, ମୁଁ ଯାହା କହିଦେଉଛି ସେଇଟା ମୋ ପାଇଁ କାଳ ହେଇଯାଉଛି, ଖୋଲା କଥା। କିନ୍ତୁ ମୋ ପାଇଁ କାଳ ହେଉଛି କଥା ଗୁଡ଼ା କ'ଣ, ସତ କଥା କହିଦେଲେ ଗ୍ରହଣ କରିବାକୁ ସମସ୍ତେ ଅଛି। ଯେହେତୁ ସତ କହିବ, ଏବେ 20 ବର୍ଷ ମରି ମରିକିରି ଏବେ ମୁଁ ଟିକେ ବଞ୍ଚୁଛି। ଏଇ ବଞ୍ଚିଲା ବେଳକୁ ପୁଣି ଯଦି ଲାଷ୍ଟ ବେଳକୁ ପୁଣି ମରିଯିବି, ସେଇ ଡରରେ ମୁଁ ସତ କଥା କହୁନି। ଏଇ ଢାକରେ ଭୟ, ପ୍ରବଳ ଭୟ। ମୋ ବଞ୍ଚିବା ପାଇଁ ଭୟ, ସିଧା କଥା। ମୋ ଜୀବିକା ପାଇଁ, ମୋ ପରିବାର ପାଇଁ, ମୋ ପୁଅ ପାଇଁ, ମୋ ସ୍ତ୍ରୀ ପାଇଁ ମୋତେ ଭୟ ରହୁଛି। କାହାକୁ ଭୟ ନାହିଁ, ଟୋଟାଲି ଆଟମୋସ୍ଫିୟରକୁ ମୋର ଭୟ। କୌଣସି ଏ ଆଟମୋସ୍ଫିୟର ଯାହା ହେଇଯାଇଛି ଏଠି,